ଫରଏଭର ମାଇ ଓଡ଼ିଶା। ଯଦି ଆପଣମାନେ ଫରଏଭର ପ୍ଲାଟଫର୍ମରେ ୱାର୍କ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ଭାବନ୍ତୁ, ଆପଣ ଫରଏଭର ଯଦି ୱାର୍କ କରିବେ, ଆପଣଙ୍କୁ ତ ଲିଷ୍ଟ ମେକିଂ ଉପରେ ଭିଡ଼ିଓ ଦେଖିଥିବେ। ଲିଷ୍ଟ ଆକ୍ଚୁଆଲି କ'ଣ? ଯଦି ଲିଷ୍ଟ ଉପରେ ଜାଣିନାହାନ୍ତି, ହଟ୍ ଲିଷ୍ଟ କ'ଣ, କୋଲ୍ଡ ଲିଷ୍ଟ କ'ଣ, ଆପଣମାନେ ଏଇ ଭିଡ଼ିଓରେ ଓଡ଼ିଆରେ ପାଇପାରିବେ। ଆପଣମାନଙ୍କର ସିନିୟର ବି ଆପଣମାନଙ୍କୁ କହୁଥିବେ ଯେ ଲିଷ୍ଟ ବନାଅ। ଆକ୍ଚୁଆଲି ହଟ୍ ମାର୍କେଟ କ'ଣ, କୋଲ୍ଡ ମାର୍କେଟ କ'ଣ, ଆପଣ ବି ସିନିୟରଠୁ ଶୁଣୁଥିବେ, କିନ୍ତୁ ଆପଣମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି ହଟ୍ ମାର୍କେଟ କ'ଣ, କୋଲ୍ଡ ମାର୍କେଟ କ'ଣ। ଆପଣମାନଙ୍କୁ ଗୋଟେ ଲିଷ୍ଟ ଉପରେ ଛୋଟିଆ ଉଦାହରଣ ଦେଉଛି, ଯାହାକି ଆପଣମାନେ ବୁଝିପାରିବେ। ଭାବନ୍ତୁ, ଯେତେବେଳେ ଆପଣମାନଙ୍କର ଯେତେବେଳେ ମ୍ୟାରେଜ୍ ହେଉଛି, ସେତେବେଳେ ଆପଣମାନେ ବହୁତ ସାଙ୍ଗମାନଙ୍କୁ ଇନଭାଇଟ୍ କରନ୍ତି ବା ଲିଷ୍ଟ ବନେଇକି ଡାକନ୍ତି। ଯେକୌଣସି ଏମିତି ଗୋଟେ ସାଙ୍ଗ ରହିଯାଇଥାଏ, ତାଙ୍କ ନାଁ ବି ଆପଣମାନେ ଭୁଲି ଯାଆନ୍ତି। କିନ୍ତୁ ଏଇଟା କାହିଁ ହୁଏ? ଯଦି ଆପଣମାନେ ଲିଷ୍ଟ ବନେଇଥିବେ, ତ ଆପଣଙ୍କୁ ମନେ ପଡ଼ିଯିବ, ଆକ୍ଚୁଆଲି ସେ ସାଙ୍ଗକୁ ମୁଁ ଇନଭାଇଟ୍ କରିନି ବା ମୋ ମ୍ୟାରେଜକୁ ଡାକିନି। ତ ସେମିତି ଫରଏଭର ପ୍ଲାଟଫର୍ମରେ ଏଇଟା ଥାଏ, ଗୋଟେ ହଟ୍ ମାର୍କେଟ ଆଉ କୋଲ୍ଡ ମାର୍କେଟ। ହଟ୍ ମାର୍କେଟ କ'ଣ? ହଟ୍ ମାର୍କେଟ ହେଉଛି ଯେଉଁଟା ଆପଣଙ୍କର ସର୍କଲ୍ ବା ଆପଣଙ୍କ ରାଉଣ୍ଡରେ ଯେଉଁମାନେ ସହିତ ଆପଣଙ୍କ ସାଙ୍ଗସାଥି ହେଉଛନ୍ତି, ମିଶାମିଶି ହେଉଛନ୍ତି, ସେଇଟା ହେଉଛି ହଟ୍ ମାର୍କେଟ। ଆଉ ଗୋଟେ ହେଉଛି କୋଲ୍ଡ ମାର୍କେଟ। କୋଲ୍ଡ ମାର୍କେଟ କ'ଣ? ଯେଉଁଟା ଆପଣଙ୍କୁ ଇନଭାଇଟ୍ କରୁଛନ୍ତି, ଚଲାଉଛନ୍ତି, ଆଡ଼୍ ଦ୍ୱାରା ଯେଉଁମାନଙ୍କୁ ଆପଣଙ୍କୁ ଡାଇରେକ୍ଟ ମେସେଜ୍ କରୁଛନ୍ତି, ସେଇଟା ହେଉଛି କୋଲ୍ଡ ମାର୍କେଟ। ହଟ୍ ମାର୍କେଟରେ ଆପଣ କାହିଁ କାମ କରିବେ? ହଟ୍ ମାର୍କେଟ ଏଇଥିପାଇଁ କାମ କରିବେ ଯେ ଆପଣଙ୍କର ବିଜନେସ୍ ହଟ୍ ମାର୍କେଟ ବହୁତ ବଢ଼ିଆରେ ଚାଲିବ ଆଉ ବହୁତ ଜୋରରେ ତେଜିରେ ଗ୍ରୋ ହେବ ଆଉ ବହୁତ ସାରା କାମ ଆପଣ ଜାଣିପାରିବେ, ଯାହାକି କୋଲ୍ଡ ମାର୍କେଟ ଆପଣଙ୍କୁ କାମ କରିବାକୁ ବହୁତ ଇଜି ହେବ। ତ ଏମିତି ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ ଓଡ଼ିଆରେ।